କାମରେ ଆସୁନି 38 କୋଟିର ବିଦ୍ୟୁତ ଗ୍ରିଡ୍। ଟିପିସି ଓ ଡେଲ୍ର ଅବହେଳା ପାଇଁ ଦଶା ଭୋଗୁଛନ୍ତି ଲୋକେ। ପିପିଲି, ସତ୍ୟବାଦୀ ଓ ବଳଙ୍ଗା ଅଞ୍ଚଳରେ ବିଦ୍ୟୁତ ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ 2012 ମସିହାରେ ବିଦ୍ୟୁତ ଗ୍ରିଡ୍ ନିର୍ମାଣ କରିବାକୁ ଅନୁମୋଦନ ଦେଇଥିଲେ ରାଜ୍ୟ ସରକାର। 2016ରେ 38 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇ 2021 ଫେବୃଆରୀ ପୂର୍ବରୁ ଶେଷ ହେଲାଣି, ହେଲେ ଏପର୍ଯ୍ୟନ୍ତ କେହି ଜଣେ ହେଲେ ଉପଭୋକ୍ତା ବିଦ୍ୟୁତ ପାଇନାହାନ୍ତି। ଓପିଟିସିଏଲ୍ ପକ୍ଷରୁ 8 ମାସ ହେବ 132/33 କେଭି ଗ୍ରିଡ୍ କାମ ସରିଛି, ହେଲେ ଟିପିସିଓଡିଏଲ୍ ଦାୟିତ୍ୱ ନେଇଥିବା 33/11 କେଭି କାମ ଏପର୍ଯ୍ୟନ୍ତ ଶେଷ ହୋଇପାରିନି, ଫଳରେ ବିଜୁଳି ପାଇବାରୁ ବଞ୍ଚିତ ହୋଇଛନ୍ତି ଲୋକେ। ଯଦି ସରକାର ଚାହୁଁଛନ୍ତି ଗୋଟେ ଗ୍ରିଡ୍ କରିବା ପାଇଁ, ଆମେ କମସେ କମ୍ ତ ଇଲେକ୍ଟ୍ରିର ସୁବିଧା ପାଇବୁ, 24 ଘଣ୍ଟାର ସେବା ପାଇବୁ, ଇଲେକ୍ଟ୍ରିର ମାନ ବଢ଼ିବ, ଇଲେକ୍ଟ୍ରି ଆମେ ସବୁ ସମୟରେ ପାଇପାରିବୁ, କିନ୍ତୁ ଆମେ ଜାଗା ହରାଇଲୁ। ସରକାର ତାକୁ ଗ୍ରିଡ୍ କରାଇଲେ, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଆଜି କାହିଁକି ଆଜିକି ବର୍ଷେ ହେଲାଣି ଅଚଳ ହୋଇକି ଗ୍ରିଡ୍ ପରିଛି? ତାଙ୍କର ଉପରିସ୍ଥ ଅଧିକାରୀମାନେ କି ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ସରକାରଙ୍କ ଟଙ୍କା ଏଠି ଖର୍ଚ୍ଚ ହେଲା ପରେ ବି ଲୋକ ସେବା ପାଉନାହାନ୍ତି, କ'ଣ ପାଇଁ ଲୋକ ଏଠୁ ସେବାର ବଞ୍ଚିତ ହେଉଛନ୍ତି? ଏମାନେ ତାଙ୍କର ଉପରିସ୍ଥ ଅଧିକାରୀମାନେ ହିଁ ଏହାର ଉତ୍ତର ଭଲ ଦେଇପାରିବେ ମୋ ଅପେକ୍ଷା, ଯେ କାହିଁକି ଏ ଗ୍ରିଡ୍ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇପାରୁ ନାହିଁ। ଯେଉଁ 132/33 ଠଣ୍ଟଣାର କାର୍ଯ୍ୟ ଶେଷ ହୋଇଯାଇଛି, ଯାହା ଥିଲା 2021 ଫେବୃଆରୀ ସୁଦ୍ଧା ଦିଆଯିବ ବୋଲି କନେକ୍ସନ୍, କେଉଁଠି ନା ଝିଲିମିଲି ପାଟଣା, ଯାହାଦ୍ୱାରା କି ଏ ଅଞ୍ଚଳରେ 24 ଘଣ୍ଟିଆ ସର୍ଭିସ୍ ମିଳିବ, ଇଲେକ୍ଟ୍ରି ଡ୍ରପ୍ ଆଉଟ୍ ହେବନି, କଟିବନି, କିନ୍ତୁ ଏପର୍ଯ୍ୟନ୍ତ ତାହା ହୋଇପାରିନି। ଅସୁବିଧା କେଉଁଠି ରହିଲା ଆମେ ଜାଣିପାରୁନୁ, ଯେହେତୁ କାମ ଶେଷ ହୋଇଯାଇଛି ବୋଲି ଆମେ ଯାହା ଖବର ପାଇଲୁ ଉପରିସ୍ଥ ଅଧିକାରୀମାନଙ୍କଠୁ ବୁଝିଲୁ ଯେ କମ୍ପ୍ଲିଟ୍ କାମ ଶେଷ, ତାହେଲେ 8 ମାସ ହେଲା କାହିଁକି କନେକ୍ସନ୍ ଦିଆଯାଉନି? ଆମର ଏଇ ଯେଉଁ ଗ୍ରିଡ଼୍ଟା କରାହେଇଛି 17 ମସିହାରୁ ଏଠି ଆମର ଷ୍ଟାର୍ଟ କରାହେଲା ଠଣ୍ଟଣାରେ, ବହୁ ବାଧାବିଘ୍ନ ଦେଇ ଜାଗା ଦେଉନଥିଲେ ଲୋକ, ମୁଁ ଯାଇ ପଶି ନିଜେ ବହୁତ ଇଏ କରି ଜାଗା, ନବୀନ ମିଶ୍ର ଆମର ଥିଲେ ଏଜୁନ, ସେହି ପିରିୟଡ଼ରୁ ଆମର କରାହେଉଛି 17 ମସିହାରୁ, କିନ୍ତୁ ନବୀନ ମିଶ୍ର ଯାଇକରି 3 ଏଜୁନ ଗଲଣି, କାମ କମ୍ପ୍ଲିଟ୍ ଅଧା ସରିଲାଣି, ପ୍ରାୟ କମ୍ପ୍ଲିଟ୍ 8 ମାସ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକ ଲାଇନ୍ ପାଉନାହାନ୍ତି। କିନ୍ତୁ ଆମର ଏଇ ଷ୍ଟକ୍ ଗ୍ରିଡ଼୍ ଉପରେ ପ୍ରାୟ 70-80 ଆମର ରହିଛି, ଆମର ଧାନ ମିଲ୍, ଚୁଡ଼ା ମିଲ୍, ଏସ୍ଆଇ, ଏଲ୍ଆଇ ପଏଣ୍ଟ ଆର୍ 100-200 ଏଲ୍ଆଇ ପଏଣ୍ଟ, ତା ବାଦ ଘରୋଇ ଡୋମେଷ୍ଟିକ ତ ପ୍ରାୟ ଅଧାଧିକ ବହୁତ କହିଲେ ନ ସରେ, କିନ୍ତୁ ସମସ୍ତେ ଲୋ ଭୋଲ୍ଟେଜ୍ରେ ଶିକାର ହେଉଛି। ସ୍ଥାନୀୟ ଅଞ୍ଚଳରେ ଖୁଣ୍ଟ ପୋତିବା ପାଇଁ ଜମି ବିବାଦ ଲାଗି ରହିଛି, ଯାହାକୁ ସମାଧାନ କରିବାରେ ବିଫଳ ହୋଇଛି ଟିପିସିଓଡିଏଲ୍। ତେଣୁ ଏ ସବୁ ସମସ୍ୟାର ସମାଧାନ ହେବା ପରେ ଉପଭୋକ୍ତାଙ୍କୁ ବିଦ୍ୟୁତ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଟିପିସିଓଡିଏଲ୍ ଏସ୍ଡିଓ ବିପିନ ସାହୁ। ଆମେ ହେଉଛୁ ଟ୍ରାନ୍ସମିସନ୍ କର୍ପୋରେସନ୍, ଯେହେତୁ ଆମେ ଆମ ତରଫରୁ ବର୍ତ୍ତମାନ ଆମେ ରେଡ଼ି ଅଛୁ, ଟିପିସିଓଡିଏଲ୍ ଯେଉଁମାନେ ଡିଷ୍ଟ୍ରିବ୍ୟୁସନ୍ ଲୋଡ଼୍ ନେବା କଥା, ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କ ତରଫରୁ କୌଣସି କମ୍ୟୁନିକେସନ୍ କି କୌଣସି ପ୍ରକାର ଯୋଗାଯୋଗ ହୋଇନି। ଆଶା କରୁଛୁ ଭବିଷ୍ୟତରେ, ଅତି ପାଖ ଭବିଷ୍ୟତରେ ନେଇଯିବେ। ଯେପର୍ଯ୍ୟନ୍ତ 33 କେଭି କାମ ସରିନି, ଆମେ ଲିଙ୍କ ତାକୁ କରିପାରୁନୁ, ଆଉ ସେ କାମ ପାଇଁକା ଆପଣଙ୍କର ଯେହେତୁ ଓଭରହେଡ଼୍ ଲାଇନ୍ ତିଆରି ହୋଇପାରୁନାହିଁ, ତାଙ୍କର ROW ପ୍ରୋବ୍ଲେମ୍ ରହୁଛି, ଅଣ୍ଡରଗ୍ରାଉଣ୍ଡ କେବୁଲ୍ ପାଇଁକା କିଛିଟା ବଜେଟ୍ ବଢ଼ିଯାଇଛି, ସେଥିପାଇଁକା ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଯାଇଛି, ଆଉ ସେମାନେ ଖୁବ୍ ଶୀଘ୍ର ତା'ର ବଜେଟ୍ ଆଲଟ୍ମେଣ୍ଟ କରିକିରି ସେ ପ୍ରୋଜେକ୍ଟ ସ୍କିମ୍ରେ ଆପଣଙ୍କର ସେ ଅଣ୍ଡରଗ୍ରାଉଣ୍ଡ କେବୁଲ୍ଟା ଲାଗିଗଲେ ଆପଣଙ୍କର ମେନ୍ ରୋଡ଼୍ NH ପାଖରେ, ସେଠି 132/33 କେଭି ଗ୍ରିଡ଼୍ରୁ ଆମେ ପିପିଲି ଉପଭୋକ୍ତା ମାନେ ପିପିଲି ଗ୍ରିଡ଼୍ ପର୍ଯ୍ୟନ୍ତ ଏବଂ ମଙ୍ଗଳପୁରର ଯେଉଁ ଝିଲିମିଲି ପାଟଣା ହୋଇଛି ସେ ବି ସେଠୁ ପାଇପାରିବ, ଆଉ ବହୁତ ଶୀଘ୍ର ସେଇଟା କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି। ବିଦ୍ୟୁତ ସଂଯୋଗ ନ ହେବାରୁ ଉପଭୋକ୍ତାଙ୍କ ମଧ୍ୟରେ କୁହୁଳୁଛି ଅସନ୍ତୋଷ। ତେବେ ଟିପିସିଓଡିଏଲ୍ ପକ୍ଷରୁ କେବେ ସମସ୍ୟାର ସମାଧାନ ହେଉଛି ଆଉ କେବେ ଲୋକଙ୍କୁ ବିଜୁଳି ମିଳୁଛି ଦେଖିବାକୁ ବାକି ରହିଲା। ପୁରୀ ପିପିଲିରୁ ଦୁର୍ଗା ମାଧବ ପରିଡ଼ା, ଅର୍ଗସ୍ ନ୍ୟୁଜ୍।